ଭେଜ୍ ପୋହଳା ମାଛର ରେସିପିଟି ଖାସ୍ କରି ଆପଣମାନଙ୍କ ପାଇଁ। ମୁଁ ତ ଜାଣିନି ଆପଣମାନେ ଏ ରେସିପି ବନେଇଥିବେ କି ନାହିଁ, ବଟ୍ ମୁଁ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ କଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଗୋଟେ କଦଳୀ ଭଣ୍ଡାକୁ ଛଡ଼େଇ ଦେବା। ତା ଦେହରେ କିଛି ଫୁଲ ବାହାରିଯିବ, ଦେନ୍ ମଝିରେ ଗୋଟେ କଲି ବାହାରିବ, ସେଟାକୁ ସିଝେଇ ଦେବା। ତା ପାଇଁ ଆମେ ମସଲା ଠିକ୍ କରିଦେବା। ସୋରିଷ, ଲଙ୍କା, ରସୁଣ, ପିଆଜ ଆଉ ଟିକେ ଜିରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେନ୍ ଏପଟରେ ଆମର ସିଝିଗଲାଣି କଦଳୀ ଭଣ୍ଡା। ତାକୁ ଆମେ କାଢ଼ି ଦେଇକି ପିସ୍ ପିସ୍ କରି କାଟିଦେବା। ପୁରା ମଝିରୁ ଚାରି ଫାଳ କରିଦେବେ। ଦେନ୍ ସେଥିରେ ଏବେ ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଭଲସେ ମ୍ୟାରିନେଟ୍ କଲା ଭଳିଆ କରିଦେବା। ଦେନ୍ ଏବେ କଢ଼େଇ ବସେଇ ଦେଇକି, କଢ଼େଇ ଭଲସେ ତାତିଗଲା ପରେ ସେଥିରେ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଦେଇକି ଏଥିରୁ ଗୋଟେ ଗୋଟେ ପିସ୍, ଯେମିତି ଆମେ ପୋହଳା ମାଛ ଗୋଟା ଭାଜନ୍ତି, ସେମିତି ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି ମୋର। ଆପଣମାନେ ନିଶ୍ଚୟ ଏ ରେସିପିଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋର ତ ବନିଗଲାଣି କେତେ ସୁନ୍ଦର ଭାବରେ। ତ ଆପଣମାନେ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିବି ସାଙ୍ଗମାନେ, ବାଏ।